ଜନଗଣନା ନାଁରେ ଡିଜିଟାଲ ଡକାୟତି। ଘରକୁ ଆସିପାରନ୍ତି ନକଲି ଅଧିକାରୀ। ଏମାନେ ସାଇବର ଠକ ବୋଲି ଜାଣିବେ କେମିତି? ଦେଶରେ ଜନଗଣନା ଆରମ୍ଭ ହୋଇଥିବା ବେଳେ ସାଇବର ଠକମାନେ ନିଜର ଜାଲ ବିଛାଇ ସାରିଲେଣି। ଆପଣଙ୍କ ଘରର ତଥ୍ୟ ନେବା ବାହାନାରେ ସେମାନେ ଆପଣଙ୍କ ଜୀବନ ସାରାର କଷ୍ଟ ଅର୍ଜିତ ଧନ ଲୁଟି ନେବାକୁ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଜନଗଣନାର ସୁଯୋଗ ନେଇ ଆପଣଙ୍କୁ କାଙ୍ଗାଳ କରିଦେଇ ପାରନ୍ତି ଏମାନେ। ଆଉ ଠକେଇର ଶୈଳୀ ଏତେ ଭୟଙ୍କର ଯେ ଆପଣ ଜାଣିବା ପୂର୍ବରୁ ହିଁ ସର୍ବସ୍ୱ ହରାଇ ସାରିଥିବେ। ଏବେ ଡୋର ଟୁ ଡୋର ଜନଗଣନା ପାଇଁ ଆପଣଙ୍କ ଘର ଦୁଆରକୁ ଆସି କିଛି ବ୍ୟକ୍ତି ନିଜକୁ ଜନଗଣନା ଅଧିକାରୀ ବୋଲି ପରିଚୟ ଦେବେ। ସେମାନେ ଖୁବ୍ ଶାଳୀନତାର ସହ କହିବେ ଯେ ଡିଜିଟାଲ ଜନଗଣନା ପାଇଁ ଆପଣଙ୍କର କିଛି ତଥ୍ୟ ଦରକାର। ଆପଣଙ୍କର ଆଧାର କାର୍ଡ, ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ମାଗିବେ। ଏମିତିକି ପଞ୍ଜୀକରଣ ପ୍ରକ୍ରିୟା ଶେଷ କରିବା ପାଇଁ ସେମାନେ ଆପଣଙ୍କ ମୋବାଇଲକୁ ଏକ ଓଟିପି ପଠାଇଛନ୍ତି ବୋଲି କହିବେ। ଆଉ ଯେମିତି ଆପଣ ସେଇ ଓଟିପି ସେମାନଙ୍କୁ କହିବେ, କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସଫା ହୋଇଯିବ। କଣ କରିବେ ନାହିଁ? ଜନଗଣନା ପାଇଁ କୌଣସି ଏସଏମଏସ୍ ରେ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ମନେ ରଖନ୍ତୁ, କୌଣସି ସରକାରୀ ଅଧିକାରୀ ଆପଣଙ୍କୁ ଓଟିପି ମାଗନ୍ତି ନାହିଁ। ସେନ୍ସସ୍ ଆପ୍ ନାଁରେ କୌଣସି ଅଜଣା ଏପିକେ ଫାଇଲ ଫୋନରେ ଇନଷ୍ଟଲ କରନ୍ତୁ ନାହିଁ। ଏହାଦ୍ୱାରା ଠକମାନେ ଆପଣଙ୍କ ଫୋନକୁ ହ୍ୟାକ୍ କରିପାରନ୍ତି। ଏହି ଠକମାନେ ମାନସିକ ଚାପ ପ୍ରୟୋଗ କରନ୍ତି। ସେମାନେ କୁହନ୍ତି ଯେ ଯଦି ଆପଣ ଏବେ ତଥ୍ୟ ନ ଦେବେ, ତେବେ ସରକାରୀ ଯୋଜନାରୁ ବଞ୍ଚିତ ହେବେ କିମ୍ବା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହି ଭୟରେ ଲୋକମାନେ ନିଜର ଗୋପନୀୟ ତଥ୍ୟ ଦେଇ ଦିଅନ୍ତି। ତେଣୁ ଆପଣଙ୍କର ଟିକେ ଅସାବଧାନତା ଆପଣଙ୍କ ପରିବାରକୁ ଅସୁବିଧାରେ ପକାଇପାରେ। ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ସରକାରୀ ଜନଗଣନା ପ୍ରକ୍ରିୟା ସମ୍ପର୍କରେ ସବୁବେଳେ ଆଧିକାରିକ ୱେବସାଇଟ୍ କିମ୍ବା ଖବରକାଗଜର ସୂଚନା ଉପରେ ଭରସା କରନ୍ତୁ। କୌଣସି ସନ୍ଦେହଜନକ କଲ୍ ଆସିଲେ ତୁରନ୍ତ 1930 ବା 1930 ନମ୍ବରରେ କଲ୍ କରି ସାଇବର ପୋଲିସକୁ ଜଣାଇ ଦିଅନ୍ତୁ।